Good morning, ମୁଁ ଜଗନ୍ନାଥ, ଆମର ସିଦ୍ଧି ସ୍ମୃତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଗୋଟେ ଜୀବନରେ ଗୋଟେ ଭଲ ଘର କରୁଛନ୍ତି, ସେଥିପାଇଁ ଆମେ ପ୍ରଥମରୁ ହିଁ ତା'ର ଯେଉଁଟାକି ପ୍ରିପେୟାର ହେବାକୁ ପଡ଼ୁଛି। ମୁଁ ତ ଗୋଟେ 6 ମାସ ଆଗରୁ ପ୍ରିପେୟାର କରିଛି, ନିଜେ ଗୋଟେ ପ୍ଲାନ୍ ବନେଇଛି। ନିଜେ ପ୍ଲାନ୍ ବନେଇଲା ପରେ ଆମର ଯେଉଁ ଆର୍କିଟେକ୍ଟ ଡିଜାଇନ୍ ଅଛି, ସେ ଆର୍କିଟେକ୍ଟ ଡିଜାଇନ୍କୁ ମୁଁ ସେଇ ପ୍ଲାନ୍ଟି ପଠାଇଥିଲି ଯେ ମୋର ପ୍ଲଟ୍ ହିସାବରେ, ମୋର ବାସ୍ତୁ ହିସାବରେ ମୁଁ ଯେଉଁ ପ୍ଲାନ୍ଟା ବନେଇଥିଲି। ତେଣୁକରି ମୁଁ ବି ସମସ୍ତଙ୍କୁ କହିବି, ଆପଣମାନେ ବି ଗୋଟେ ପ୍ଲାନ୍ ହିସାବରେ, ଆପଣଙ୍କର ବାସ୍ତୁ ହିସାବରେ ଗୋଟେ ପ୍ଲାନ୍ ବନାନ୍ତୁ। ତାପରେ ନିଶ୍ଚିତ ଭାବେ ଆର୍କିଟେକ୍ଟର ସଜେସନ୍ ନିଅନ୍ତୁ, କାହିଁକିନା ସେମାନେ ବି ପଇସା ନିଅନ୍ତି। ଆଉ ମୁଁ ବି 5000 ଦେଇକରି ତା'ର ଯେଉଁ ଷ୍ଟ୍ରକ୍ଚର୍ ଡିଜାଇନ୍ଟାକୁ ମୁଁ କିଣି ଆଣିଛି, ଯେଉଁଟାକି ସେ ଷ୍ଟ୍ରକ୍ଚର୍ ଡିଜାଇନ୍ ବି ଆପଣଙ୍କୁ ଦେଖେଇବି। ସେଥିପାଇଁ କାହିଁକିନା ଆମେ ଯଦି ନିଜ ଇଚ୍ଛାରେ କରିବା, ଏକରେ ତ ଆମର ଷ୍ଟ୍ରକ୍ଚର୍ କାମ ବି ଖରାପ ହେବ ଆଉ ସେଥିରେ ଅଧିକ ଖର୍ଚ୍ଚ ବି ହୁଏ। ଆଜିକାଲି ଡେଟ୍ରେ ଦେଖନ୍ତୁ, ସେ ଷ୍ଟିଲ୍ ହେଉ, ସିମେଣ୍ଟ ହେଉ, ଯେଉଁ ବି ହେଉ, ଆମର ତା'ର ପ୍ରାଇସ୍ ତ ବେଶୀ ଅଛି। ମୁଁ ଭାବିଲି, ଯଦି ମୋର ପାଞ୍ଚଟା ଷ୍ଟିଲ୍ ବି ପଳେଇବ, ତାହେଲେ ମୋର ସେଥିରେ 5000 ଟଙ୍କା ପଳେଇବ। ତେଣୁକରି ମୁଁ ସେ ହିସାବରେ ଷ୍ଟ୍ରକ୍ଚର୍ ଡିଜାଇନ୍ଠୁ, ଆମର ଗୋଟେ ଅଛି ଷ୍ଟ୍ରକ୍ଚର୍ ଡିଜାଇନ୍ ହେଲା, ତାଙ୍କ ନାଁ ହେଲା ବଙ୍ଗଲୋ ମେକର୍। ବଙ୍ଗଲୋ ମେକର୍ଠୁ ମୁଁ ମୋର ଷ୍ଟ୍ରକ୍ଚର୍ ଡିଜାଇନ୍ଟା ଆଣିଛି। ସେଥିରେ ମୁଁ ଆପଣଙ୍କୁ ପ୍ଲାନ୍ ବି ଦେଖାଉଛି ଆଉ ଆପଣଙ୍କର ଷ୍ଟ୍ରକ୍ଚର୍ ଡିଜାଇନ୍ଟା ବି ଯେଉଁ ପେପର୍ରେ ମୋତେ ଦେଇଛନ୍ତି, ଏଇ ବକ୍ସ ଇଏଟି ଗୋଟେ 10-15 ପେଜ୍ ହେବ। ସେ 15 ପେଜ୍ ଷ୍ଟ୍ରକ୍ଚର୍ ଡିଜାଇନ୍ଟି ମୁଁ 6 ମାସ ଆଗରୁ ଆଣି ମୁଁ ସେଇଟାକୁ ଷ୍ଟଡ଼ି କରିଛି, କାହିଁକିନା ଆମେ ତ ସେତେ ସମସ୍ତେ ସେତେ ଡିଜାଇନ୍ଟାକୁ ପଢ଼ିପାରନ୍ତିନି, ଜାଣିପାରନ୍ତିନି ସେଠି କ'ଣ କରିବା କ'ଣ ନାହିଁ, ସେ ବିଷୟରେ ମଧ୍ୟ କିଛି ଜାଣିପାରନ୍ତିନି। ଖାଲି ଆମେ ଡିଜାଇନ୍ଟା କିଣି ଆଣିଲେ ତ ହେବନି, ଆମେ ସେ ବିଷୟରେ ବି ଆଲୋଚନା ବି କରିବାକୁ ପଡ଼ିବ। ଆମେ କେଉଁଠି କ'ଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ। ଆମେ ଘର କାମ ଭିତରେ ବହୁତ ଆମର ଭୁଲ ରହିଯାଏ, କିନ୍ତୁ ଆମେ ଗୋଟେ ସେ ଯେଉଁ 6 ମାସ ବର୍ଷେ ଆଗରୁ ପ୍ରିପାରେସନ୍ କରାହେଉଛି, ସେ ଭିତରେ ଆମେ ବହୁତ ଛୋଟ ମୋଟ ଭୁଲକୁ ମଧ୍ୟ ସୁଧାର କରିପାରିବା। ତାହେଲେ ମୁଁ ଆପଣଙ୍କୁ ଆଉ ଦେଖାଉଛି, ଯେଉଁ ବଙ୍ଗଲୋ ମେକର୍ଠୁ ମୁଁ କିଣି ଆଣିଛି ମୋର ଷ୍ଟ୍ରକ୍ଚରାଲ୍ ଡିଜାଇନ୍ଠୁ 5000 ଟଙ୍କା ଦେଇକରି, ସେ ଡିଜାଇନ୍ଟା ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଇଏ ହେଲା ଆମର ଷ୍ଟ୍ରକ୍ଚର୍ ଡିଜାଇନ୍ର କପି, ଯେଉଁଟାକି ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ କରିଛି, ଯେଉଁଠିକି ମୁଁ ଗୋଟେ ଗୋଟେ ଇଏ କରିଛି, କ'ଣ ଗୋଟେ ଗୋଟେ ସେଇଟାକୁ ଷ୍ଟଡ଼ି କରିଛି, କ'ଣ ହେଇଛି କ'ଣ ନାହିଁ, ଏଇଟା ମାନେ କ'ଣ କରାଯାଇପାରିବ। ଦେଖନ୍ତୁ, ଇଏ ହେଲା ମୋର ପ୍ଲାନ୍, ଯେଉଁଟାକି ଗ୍ରାଉଣ୍ଡ ଫ୍ଲୋର୍ ପ୍ଲାନ୍। ମୁଁ ତା ନାଁ ବି ଦେଇଛି ସିଦ୍ଧି ସ୍ମୃତି ହୋମ୍ ବୋଲି, କାହିଁକିନା ମୋ ପୁଅ ନାଁ ହେଲା ସିଦ୍ଧି ଆଉ ମୋ ଝିଅ ନାଁ ହେଲା ସ୍ମୃତି। ଦୁଇ ଜଣଙ୍କର ନାମରେ ମୁଁ ଦେଇଛି ସିଦ୍ଧି ସ୍ମୃତି ହୋମ୍। ଆଉ ଏଠି ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋର୍ କଲମ୍ ଲେଆଉଟ୍, ମାନେ ଗ୍ରାଉଣ୍ଡ ଫ୍ଲୋର୍ରେ କଲମ୍ କେଉଁଠି କେଉଁଠି ଦିଆଯିବ। ମୋତେ ସେଇ ଆର୍କିଟେକ୍ଟରୁ ତାଙ୍କୁ ମିଳିଛି ଯେ ଗ୍ରାଉଣ୍ଡ ଫ୍ଲୋର୍ରୁ କଲମ୍ କେଉଁଠି କେଉଁଠି ଦିଆଯିବ। ସେ ଭିତରେ ମୁଁ କଲମ୍ ବି କାଉଣ୍ଟିଂ କରିଛି ଯେ କେଉଁଠି କେଉଁଠି କଲମ୍ ଦିଆଯିବ। ଆଉ ତା'ର ଦେଖିବାକୁ ପଡ଼ିବ ଯେ ଆମକୁ ପ୍ରଥମେ ଆମର ଏଇ ପ୍ଲାନ୍ ମୁଁ ନିଜେ ହିଁ ବନେଇଥିଲି। ନିଜେ ବନେଇକି ପ୍ରିଣ୍ଟ ଆଉଟ୍ କରି ତାଙ୍କୁ ଦେଇଥିଲି। ସେ ସେଥିରେ କଲମ୍ ମାର୍କିଂ କଲେ, ପ୍ଲସ୍ ତା ଉପରେ ମୋତେ କେଉଁଠି କେତେ ଷ୍ଟିଲ୍ ଲାଗିବ, କ'ଣ ଲାଗିବ, ସେ ସବୁ ଦେଇଛନ୍ତି। ଇଏ ଦେଖନ୍ତୁ, ଇଏ ହେଲା ଫାଷ୍ଟ ଫ୍ଲୋର୍ କଲମ୍ ଲେଆଉଟ୍। ସେଇଟା ହେଲା ଗ୍ରାଉଣ୍ଡ ଫ୍ଲୋର୍ ଆଉ ଏଇଟା ହେଲା ଫାଷ୍ଟ ଫ୍ଲୋର୍। ମୋର ଗୋଟିଏ ଖାଲି ଅଛି ଫାଷ୍ଟ G+1, ground floor ଆଉ ଫାଷ୍ଟ ଫ୍ଲୋର୍। ତେଣୁକରି ସେ ସାଇଡ଼୍ରେ ମଧ୍ୟ ସବୁ ଲେଖିକିରି ଦିଅନ୍ତି ଯେ M5 ଗ୍ରେଡ଼୍ରେ କ'ଣ କ'ଣ ବାଲି ସିମେଣ୍ଟ ଲାଗିବ, M10, M15, M20, M25, footing କେତେ କେତେ କଭର ବ୍ଲକ୍ ଆସିବ, ଫାଉଣ୍ଡେସନ୍ ଟପ୍ ବଟମ୍ରେ କେତେ ଆସିବ, କଲମ୍ରେ କେତେ ଆସିବ, ସ୍ଲାବ୍ରେ କେତେ ଆସିବ ଆଉ ଷ୍ଟେର୍ କେସ୍ରେ କେତେ ଆସିବ। ଦେଖନ୍ତୁ, ଆଉ କଲର୍ ମାର୍କିଂ, ଏସବୁ କଲର୍ ପ୍ରିଣ୍ଟ ଆଉଟ୍ ମଧ୍ୟ ମୁଁ କରିଦେଇଛି। କିନ୍ତୁ ବର୍ତ୍ତମାନ ମୁଁ ଗାଁରେ ସେଇଟା ଛାଡ଼ି ଦେଇଛି, ଆପଣଙ୍କୁ ଦେଖାଇ ପାରିବି ନାହିଁ। କିନ୍ତୁ ଏଇଟା ମୁଁ ରଫ୍ ପାଇଁ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ କରିଥିଲି। ଦେଖନ୍ତୁ, ଆପଣ ମଧ୍ୟ ଏମିତି ପ୍ଲାନ୍ ନେଇ ଆସନ୍ତୁ, ପଇସାକୁ ଡରିବେନି, କାହିଁକିନା ଆମେ ଗୋଟେ 25 ଲକ୍ଷ ଖର୍ଚ୍ଚ କରିବା ଜାଗାରେ ଆମେ ଆଉ 5000 ଖର୍ଚ୍ଚ କରିପାରିଲେ କିଛି ଅସୁବିଧା ନାହିଁ। ଏଇଟା ଦେଖନ୍ତୁ, ଷ୍ଟେର୍ ଟାୱାର, ଯେଉଁଟା ଷ୍ଟେର୍ ଟାୱାର ଉପରେ, ଷ୍ଟେର୍ କେସ୍ ଉପରେ ରୁହେ, ଗୋଟିଏ ଗୋଟିଏ ରୁମ୍ ହିଁ ରୁହେ। ତେଣୁକରି ଏଇଟା ହେଲା ଷ୍ଟେୟାର ଟାୱାର, ଟେରାସ୍, ଫ୍ଲୋର୍ କଲମ୍, ମାନେ G+2ରେ ରହିବ ଏଇଟା ଆମର ଷ୍ଟେୟାର ଟାୱାରଟା। ଦେଖନ୍ତୁ, ଆଉ ଗୋଟେ ହେଲା ଏଇଠି। ଦେଖନ୍ତୁ, ଇଏ ହେଲା ମାର୍କିଂଟା। ମାର୍କିଂ ହେଲା ପରେ ମୁଁ ବିମ୍ର ମଧ୍ୟ ତା'ର ଲମ୍ବା କାଲକୁଲେସନ୍ କଲି। ଆମର ଟୋଟାଲ୍ ବିମ୍ର ଲେନ୍ଥଟା କେତେ ହେବ? ସବୁ ତ ବିମ୍ କେଉଁଟା 15 ଫୁଟ, କେଉଁଟା 14 ଫୁଟ, କେଉଁଟା 12 ଫୁଟ, ସବୁ ମିଶାଇଲା ପରେ ଆମର ଗୋଟେ ହିସାବ ଆସିଯାଏ ଯେ ଆମେ ଏଇଠି କେତେ ଲମ୍ବା ବିମ୍ ପଡ଼ିବ, ହାଇଟ୍ ଫୁଟରେ ପଡ଼ିବ, ତ ଆମ ଦିକି କେତିକି ରଡ଼ ଲାଗିବ ଆଉ କେତିକି ବାଲି ସିମେଣ୍ଟ ଲାଗିବ। ଏଇଟାର ହିସାବର ମୁଁ ଗୋଟେ କାଲକୁଲେସନ୍ କରେ। ନାଇଁ, ଏଇଟା ହେଲା ମୋର ଉତ୍ତର ଦିଗ ମୁହଁ କରି ରହିବ ମୋ ଘରଟି। ଆଉ ଏଇଟା ଦେଖନ୍ତୁ, କଲମ୍ ସେଣ୍ଟର ଲାଇନ୍ ପ୍ଲାନ୍। ଏଇଟା କଲମ୍ ସେଣ୍ଟର ଲାଇନ୍ ପ୍ଲାନ୍ ଆଣିବେ, ଯେଉଁଟାକି ଆମର କଲମ୍ କେଉଁଠି କେଉଁଠି ରହିବ, ସେଇଟାରେ ସେ ହିସାବ ମଧ୍ୟ କରିବାକୁ ପଡ଼ିବ। କାହିଁକିନା କଲମ୍ ସେଣ୍ଟର ଲାଇନ୍ ପ୍ଲାନ୍ ନହେଲେ ଆମେ କିଛି କରିପାରିବା ନାହିଁ। କଲମ୍ କେଉଁଠି ଆଉଟ୍ ହେଇଯିବ, କେଉଁଠି ମାନେ ମେନ୍ ବାତ ହେଲା କଲମ୍ ଆଉଟ୍ ହେଇଯିବ, କେଉଁଠି ସାଇଜ୍ରେ ରହିବନି। ତେଣୁ ୟାର ହିସାବରେ ସବୁ କଲମକୁ ଷ୍ଟେବଲ୍ କରିବାକୁ ପଡ଼ିବ। ଯଦି ଆମେ କଲମକୁ ଠିକ୍ ଜାଗାରେ ନ ରଖିବା, ଆମେ ଘର ବନାଇ ପାରିବା ନାହିଁ। ତାପରେ ଏଇଟା ହେଲା କଲମ୍ ଲେଆଉଟ୍ ପ୍ଲାନ୍। କଲମ୍ ଲେଆଉଟ୍ ପ୍ଲାନ୍ ହେଲା ପରେ ଇଏ ଦେଖନ୍ତୁ, କଲମ୍ ଫାଉଣ୍ଡେସନ୍ ପ୍ଲାନ୍, ଯେଉଁଟାକି ଆମେ ନିଜେ କହୁଛନ୍ତି, ତଳେ ଆମେ ଫାଉଣ୍ଡେସନ୍ ଦେଉଛନ୍ତି, ଯେଉଁଟା ପୁଟିଂ ଦେଉଛନ୍ତି। ସେ ପୁଟିଂଟା ମଧ୍ୟ ଆମେ କେତେରେ କେତେ ସେଇଟାକୁ ଖୋଳିବା। ଦେଖନ୍ତୁ, ଖୋଳିଲା ପରେ କେତେ ତାର କଭର ବ୍ଲକ୍ ଛାଡ଼ି ରଡ଼ ରଖିବା, ସଟରିଂ ଲଗାଇବା, ତାପରେ ଢଳେଇ କରିବା। ଢଳେଇ କଲା ପରେ ଆମେ ସେଇଟାକୁ ତା ଉପରେ ଯାଇକରି କଲମ ଠିଆ କରିବା। ଏ ଦେଖନ୍ତୁ, 9x9 କଲମ ଅଛି, 9x12 କଲମ ଅଛି, 9x16 କଲମ ଅଛି। ତ ଏଠି କଲମ ନମ୍ବର ବି ଦିଆଯାଇଛି, କେଉଁ କଲମ କେଉଁଠି ରହିବ ଆଉ ଏଠି କଲମର ରଡ଼ କେତେ ଦିଆହେବ, ସେଇଟା ବି ଏଠି ଲେଖା ହେଇଛି। ଏଠି କେତେର ରଡ଼ ଦିଆହେବ, ସେଇଟା ବି ଲେଖା ହେଇଛି। ଏଇଠି କେମିତି ରିଙ୍ଗଟା ରହିବ, ସେଇଠି ବି ଲେଖା ହେଇଛି। ଆଉ ଏଠି ଫାଉଣ୍ଡେସନର ଦେଖନ୍ତୁ, ଏଠି ଫାଉଣ୍ଡେସନର କେଉଁ ଫାଉଣ୍ଡେସନ୍ କେତେ ସାଇଜ୍ର ରହିବ, ଯେଉଁଟାକି 9 ଆଉ 12ର, 9x12ର ଆମକୁ ଦିଆହେଇଛି 5 ଫୁଟ 8 ଇଞ୍ଚ ବାଇ 5 ଫୁଟ 8 ଇଞ୍ଚ। ଆଉ 5 ଫୁଟ 8 ଇଞ୍ଚରେ ଖୋଳା ହେବ, 5 ଫୁଟ ଡିପ୍ କରାହେବ। ଆଉ କଲା ପରେ ସେଠି 9x12 କଲମଟା ରହିବ। ଆଉ 6 ଫୁଟ ବାଇ 6 ଫୁଟ ଖୋଳିଲା ପରେ ଆମର ସେଠି ରହିବ 9x16 କଲମ। କାହିଁକିନା ଯେଉଁଟାର ବିମ୍ଟା ଟିକେ ଲମ୍ବା ରହେ, ସେଇଠି 9x16 କଲମ ୟୁଜ୍ ହୁଏ। ତେଣୁକରି ମୁଁ କହିବି ଯେ ଗ୍ରାମର ମିସ୍ତ୍ରୀଙ୍କ ଦ୍ୱାରା ଆପଣ କାମ ବିଷୟରେ ନ ଜାଣି ଆପଣ ଆର୍କିଟେକ୍ଟରୁ ନିଅନ୍ତୁ। ତେଣୁ ଆମକୁ ସେ ଦେଇଛନ୍ତି ଯେ 13 ଫୁଟ ପରେ 9x16ର ବିମ୍ ଲାଗେ ଆଉ 13 ଫୁଟ ଆଗରୁ ସେ 9x12 beam ଲାଗେ। ଯାହା ହଉ, ସେତିକି ମଧ୍ୟ ମୁଁ ଜାଣିବାକୁ ପାଇଛି। ଏଇଟା ଦେଖନ୍ତୁ, ଏଇଟା ପୁଟିଂର ପୁରା ସେକ୍ସନଟା, କେମିତି ପୁଟିଂର ସେକ୍ସନ୍ ହେବ, ଯେଉଁଠି 75 mm ଥିକନେସ୍ର ଗୋଟେ PCC ଦିଆହେଇଛି 148ରେ। ତାପରେ ସେ କହିଛନ୍ତି ଯେ ଯେଉଁଟା ଟି, ଏ ଦେଖନ୍ତୁ, ଟିଟା ହେଉଛି 10 ଇଞ୍ଚର ଢଳେଇ ହେବ। 10 ଇଞ୍ଚ ପରେ ସେଇଠୁ 10 ଇଞ୍ଚରୁ ଗୋଟେ 1 ଫୁଟ, ମାନେ ଗୋଟେ ଫୁଟରେ ସେଇଟା ସ୍ଲୋପ୍ ହେବ। ଏଇଟା ହେଉଛି ଆମର ଆଇସୋଲେଟେଡ଼୍ ଫୁଟିଂ, ଯେଉଁଟାକି ଘର କେବେ ହେଲେ ଭୂମିକମ୍ପ ହେଲେ ଭୂମିକମ୍ପ ନିରୋଧୀ ଘର ବୋଲି ଏଇଟାକୁ କୁହାଯାଇଛି। ଏଇଟା ହେଲା ସ୍ଲୋପ୍ଡ ଫିଟିଂ। ଯେଉଁଟାକି ସ୍ଲୋପ୍ଡ ଫୁଟିଂଟା ଆମକୁ ଦେଇଛନ୍ତି। ତା'ର ଯେଉଁଟା କଲମ ବି ଆସିଛି, କଲମର ଯେଉଁଟା ଲେଗ୍ଟା 16 ଇଞ୍ଚ ଦିଆଯିବ। ଏখানে ମଧ୍ୟ 16 ଇଞ୍ଚ ଦିଆଯିବ, ସେ ହିସାବରେ ଅଣାହେଇଛି। ଆଉ ଏଠି ଦେଖନ୍ତୁ, ଏଠି ବି ଦିଆହେଇଛି। ସେ ଦେଲେ ground floor plinth beam and slab plan। Ground floor plinth beam ଦିଆଯିବ ହେଲେ ପ୍ଲିନ୍ଥ ବିମ୍ରେ କେଉଁଠି କ'ଣ ଦିଆଯିବ, କେଉଁ ସ୍ଲାବ୍ କେଉଁଠି ଦିଆଯିବ, ଏସବୁ ସେ ବି ଆମକୁ ଡିଜାଇନ୍ ଦେଇଛନ୍ତି। ମୁଁ ସେ ଉପରେ ମଧ୍ୟ କିଛି ତାଙ୍କୁ ପଚାରିଥିଲି, ଯେଉଁଠିକି ଏଠି କାହିଁ ଏତି ଲୋଡ଼୍ ଆସିବନି, ତ ଏଠି କାହିଁକି ଏ ବିମ୍ ଦିଆହେଇଛି, ସେଇଠି କାହିଁ ସେ ବିମ୍ ଦିଆହେଇଛି। ସେ ମୋତେ ପୁରା ବୁଝେଇଥିଲେ। ବୁଝିଲା ପରେ ମୁଁ ଆଗକୁ ଆଗକୁ ମାନେ ସବୁ ଜିନିଷ ଉପରେ ତାଙ୍କର ଡ୍ରଇଂ ଉପରେ ବୁଝି ତାଙ୍କଠୁ ନେଇଥିଲି। ଆପଣ ବି ଯଦି ଡ୍ରଇଂ ନେଉଛନ୍ତି, ସେ ବୁଝିକି ନେବେ। ତାପରେ ଆସିଲା schedule of ground and plinth beam। Ground beam and plinth beam, ଆମର ଦୁଇଟା ବିମ୍ ଦେବି। ଯେଉଁଟାକି ଗ୍ରାଉଣ୍ଡ ବିମ୍ରେ, ପ୍ଲିନ୍ଥ ବିମ୍ରେ କ'ଣ କ'ଣ ଷ୍ଟିଲ୍ ଲାଗିବ, କେଉଁ ବିମ୍ ସାଇଜ୍ କେତେ ରହିବ, କେତେ ଷ୍ଟିଲ୍ ଲାଗିବ, ଏସବୁ ବହୁତ ମାନେ ଷ୍ଟଡ଼ି କରିବାକୁ ପଡ଼ୁଛି। ଆଉ ଏଠି ବି ଦେଖନ୍ତୁ, ଏ ପ୍ଲିନ୍ଥ ସ୍ଲାବ୍ ଦେଇଛନ୍ତି ଯେ 10 ଏମ୍ଏମ୍ର ରଡ଼୍ ଲାଗିବ ଆଉ 8 ଏମ୍ଏମ୍ର ରଡ଼୍ ଲାଗିବ, 8 ଇଞ୍ଚ ସେଣ୍ଟର ଟୁ ସେଣ୍ଟର। ଆଉ ଲଙ୍ଗର ସ୍ପାନ୍ ହେଲା 6 ଇଞ୍ଚ ସେଣ୍ଟର ଟୁ ସେଣ୍ଟର, ମାନେ 8 ବାଇ 6ର ଜାଲି ଆପଣଙ୍କୁ ଗେପ୍ରେ ପୁରା ପ୍ଲିନ୍ଥ ସ୍ଲାବ୍ଟା ପାଇଁ ଦେବାକୁ ପଡ଼ିବ। ଆଉ ଇଏ ହେଲା ବିମ୍ ସେକ୍ସନ୍। ବିମ୍ ସେକ୍ସନ୍ ବି ଦେଇଛନ୍ତି, ଦେଖନ୍ତୁ ତା'ର ଡିଜାଇନ୍ ହିସାବରେ। ତାପରେ ଇଏ ଦେଖନ୍ତୁ, ground floor roof beam, roof slab ସିଏ ବି ଦେଇଛନ୍ତି। ରୁଫ୍ ବିମ୍, ରୁଫ୍ ସ୍ଲାବ୍ କେଉଁଠି ଆସିବ, ଏଇଠି S2 ଲେଖା ହେଇଛି, ଏଇଠି S2 ଲେଖା ହେଇଛି, ଏଇଠି S1, S1, ଏଇଠି S2, ଏଇଠି S1। ଯେଉଁଟା ବଡ଼ ସ୍ଲାବ୍ଟା ସେଇଟା ମୋର S2 ଦେଇଛନ୍ତି, ଯେଉଁଟା ଛୋଟ ସ୍ଲାବ୍ ସେଇଟା ମୋର S1 ଦେଇଛନ୍ତି। ସେଇ ହିସାବରେ ଆମକୁ ମଧ୍ୟ ଷ୍ଟିଲ୍ ବାନ୍ଧିବାକୁ ପଡ଼ିବ, ଯେଉଁଟାକି କ୍ରାଙ୍କ ବାହାର କରିବାକୁ ପଡ଼ିବ, କେଉଁଟା ନର୍ମାଲ୍ ରହିବ ଏମିତି। ଆଉ ଡାଉନ୍ ସ୍ଲାବ୍ ବି ରହିଛି। ଡାଉନ୍ ସ୍ଲାବ୍, କାହିଁକିନା ଲାଟ୍ରିନ୍ ବାଥରୁମ୍ରେ ଆପଣ ଡାଉନ୍ ସ୍ଲାବ୍ ଦେବାକୁ ବାଧ୍ୟ। ସେଠି ପାଇପ୍ ଲାଇନ୍ ରହିବ। ଯଦି ଡାଉନ୍ ସ୍ଲାବ୍ ନ ଦେବେ, ତାହେଲେ ସେଇଟା ଉପରକୁ ବହୁତ ହାଇଟ୍ ହେଇଯିବ। ଆମର ଆଉ ଗୋଟେ ଘର ବନା ହେଇଛି, ସେଇଟା ମୁଁ ବର୍ତ୍ତମାନ ତ ବାହାରେ ଅଛି। ଗୋଟେ 3-4 ମାସ ପରେ ଆପଣଙ୍କୁ ଗଲେ ସେ ଘରର ପୁରା ଡିଟେଲ୍ସ ଦେଖେଇବି, କେତେ ସୁନ୍ଦର ସେ ଘରଟେ ବନା ହେଇଛି। ସେ ଘର ଫଟୋଟି ମଧ୍ୟ ମୁଁ ଆପଣଙ୍କୁ ଆଡ଼୍ କରିଦେବି, ଦେଖିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ 3-4 ମାସ ପରେ ମୁଁ ଯେଉଁ ଭିଡ଼ିଓ ସେ ଘରର ଅପଲୋଡ଼ କରିବି, ସେଇଟାରେ ଆପଣଙ୍କୁ ପୁରା ଦେଖାଯିବ ଘରଟା କେମିତି ହେଇଛି। ଏଇଟା ଦେଖନ୍ତୁ ଲିଣ୍ଟଲ। ଲିଣ୍ଟଲରେ ଏକ ତ ଜାଣିବା କଥା, କେତେ ଲମ୍ବା ଲିଣ୍ଟଲ ପାଇଁ, ଲଙ୍ଗ୍ ପାଇଁ ଆମେ କେତେର ଷ୍ଟିଲ୍ ଦେବା, ପ୍ଲସ୍ କେତେ ହାଇଟ୍ କରିବା, ଆଉ କେତେର ଷ୍ଟିଲ୍ ଦେବା, କେତେ ହାଇଟ୍ କରିବା। ଦେଖନ୍ତୁ, ଯେଉଁଟା ଦେଇଛି 3 ଫୁଟ କ୍ଲିୟର ସ୍ପାନ୍, ଯେଉଁଟା କ୍ଲିୟର ସ୍ପାନ୍ 3 ଫୁଟ ଥିବ, କୁହନ୍ତୁ 5 ଇଞ୍ଚ ହାଇଟ୍ କଲେ ଚଳିବ। ଯେଉଁଟା 3ରୁ 6 ଫୁଟ ଥିବ, ସେଇଟା ବି 5 ଫୁଟ 5 ଇଞ୍ଚରେ ହାଇଟ୍ କରିବେ। ଯେଉଁଟା 6ରୁ 10 ଫୁଟ ଥିବ, ସେଇଟା ବି 5 ଇଞ୍ଚ। ତ 10ରୁ 14 ଫୁଟ ଥିବ ଯେଉଁଟା, ସେଇଟା 6 ଇଞ୍ଚ। ତାହେଲେ ଆମେ ସବୁଠୁ ବଢ଼ିଆ ହେବ, ମୁଁ ସେଇଠି ଷ୍ଟଡ଼ି କଲେ ସବୁଠୁ ବଢ଼ିଆ ହେବ, ଆମେ 6 ଇଞ୍ଚରେ ଲିଣ୍ଟଲଟି ଦେବା। 6 ଇଞ୍ଚ କିମ୍ବା 7 ଇଞ୍ଚରେ ମଧ୍ୟ ଦେଲେ ସବୁଠୁ ଯେତିକି ଖର୍ଚ୍ଚ କରିବା ସେତିକି ତ ବହୁତ ଭଲ। କିନ୍ତୁ ଏତେ ତ ଟଙ୍କା ନାହିଁ ଖର୍ଚ୍ଚ କରିବା ପାଇଁ, ସେଥିପାଇଁ ସେଇ ହିସାବରେ ଆମକୁ ଆମେ ଦେଖିବାକୁ ପଡ଼ିବ ଯେ ଆମେ କ'ଣ କରିବା, କ'ଣ ନାହିଁ। ଆଉ ଆପଣ ବି ପ୍ରିଣ୍ଟ ଆଉଟ୍ ନେଇଯିବେ, ନେଇକି ତାକୁ ପୁରା ଷ୍ଟଡ଼ି କରିବେ। ଷ୍ଟଡ଼ି କଲା ପରେ ପୁରା ହିସାବ କରିବେ, ଆପଣ ବିମ୍ ଲମ୍ବା କେତେ ଆସୁଛି, କେତେ ଷ୍ଟିଲ୍ ଲାଗିବ, ସବୁ କାଲକୁଲେସନ୍ କରିବେ। ତେଣୁକରି ମୁଁ କହୁଛି ଯେ ଆପଣଙ୍କୁ 6 ମାସ ଆଗରୁ ଆପଣ ଷ୍ଟ୍ରକ୍ଚରାଲ୍ ଡ୍ରଇଂ ଆପଣଙ୍କୁ ପୁରା ଷ୍ଟ୍ରକ୍ଚର ଡ୍ରଇଂଟା ଦେଖେଇଲି। ଆଉ ଦେଖିବେ ଆପଣଙ୍କୁ କେମିତି ଲାଗୁଛି, କାହିଁକିନା ମୁଁ ବି ଏଇଟା ଗୋଟେ 6 ମାସ ଆଗରୁ ଏଇ ଡ୍ରଇଂଟି ନେଇସାରିଛି, କାହିଁକିନା ତାକୁ ମୋତେ ଷ୍ଟଡ଼ି କରିବାର ବି ତା ଉପରେ ବହୁତ ଅଛି, ଯେଉଁଟା ମୁଁ ପାଖରେ ସବୁବେଳେ ରଖେ। ଏଇଟା କାହିଁକି ହେବ, କେମିତି ହେବ। ସିଏ ତ ମୋତେ ଦେଲେ। ଆଉ ଗୋଟେ କଥା, ଗୋଟେ ମିସ୍ତ୍ରୀଙ୍କୁ ବି ପଠେଇଲି ବୋଲି, ଦେଖନ୍ତୁ ଆଉ ଡ୍ରଇଂଟା ପଢ଼ନ୍ତୁ, ଆର କ'ଣ ଉପରେ ଅଛି ଆ ଉପରେ। ସେ କହିଲେ, ମୁଁ ଏଇଟା କିଛି ବୁଝିପାରୁନି। ଯଦି ମିସ୍ତ୍ରୀ ବୁଝି ନ ପାରିବେ, ଆମେ କ'ଣ କରିବା? ତେଣୁ ଆମେ ସେ ଉପରେ ଷ୍ଟଡ଼ି କରିକି ଆମେ ପ୍ରଥମେ ନିଜେ ଡ୍ରଇଂଟାକୁ ଆମେ ଜାଣିବାକୁ ପଡ଼ିବ। ତେଣୁ ଆମେ ଜାଣିଲା ପରେ ଆମେ ତା ଉପରେ ଯେଉଁଟା ବି କହିପାରିବା ଯେ ଏଇଟା ଏମିତି ହେବ କି ସେଇଟା ସେମିତି ହେବ। ଆଉ ଦେଖିବା, ମୁଁ ଆପଣଙ୍କୁ ଗୋଟେ ଆମର ଯେଉଁଟା ନୂଆ ଘର ବନା ହେଇଥିଲା, ସେ ଘରଟା ଡିଟେଲ୍ସରେ ଆପଣଙ୍କୁ ଅନ୍ୟ ଭିଡ଼ିଓରେ ଦେବି। ହଉ, ରଖୁଛି।